ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ପରମାନପୁରଠାରେ ଘଟିଛି ଅଘଟଣ। କୋଇଲା ବୋଝେଇ ଟ୍ରକ୍ ମାଡ଼ିଯିବାରୁ ଚାରିଜଣ ଉଠା ଦୋକାନୀଙ୍କ ମୃତ୍ୟୁ। ସୂଚନା ଅନୁସାରେ ପରମାନପୁରଠାରେ ଚାଲୁଥିବା ଧନୁଯାତ୍ରା ପାଇଁ ରାସ୍ତା କଡ଼ରେ ବସିଥିଲା ଅନେକ ଗୁଡ଼ିଏ ଉଠା ଦୋକାନ। ଧନୁଯାତ୍ରା ସରିବା ପରେ ଦୋକାନ ବନ୍ଦ କରି ସେହି ଦୋକାନୀମାନେ ରାତିରେ ଦୋକାନ ଭିତରେ ଶୋଇଥିଲେ। ଭୋର ପ୍ରାୟ 4:15 ସମୟରେ ସମ୍ବଲପୁର ଝାରସୁଗୁଡ଼ା କୋଇଲା ନେଇ ଯାଉଥିବା ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ର ଏହି ଉଠା ଦୋକାନୀ ଉପରେ ଚଢ଼ିଯାଇଥିଲା। ଫଳରେ 3 ଜଣ ଉଠା ଦୋକାନୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ଆଉ 4 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଖବର ପାଇ ଶାସନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରିଥିଲେ। ଶାସନ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିଛି। ମୃତକମାନଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାରର ହୋଇଥିବା ବେଳେ ସମ୍ବଲପୁର ଉପକଣ୍ଠ ପରମାଣପୁର ଧନୁଯାତ୍ରାରେ ବ୍ୟାଗ୍ ଦୋକାନ କରିଥିଲେ। ମୃତକମାନେ ହେଲେ ଏମ୍ଡି ସାୟଦ, ଏମ୍ଡି ତୟବ, ୱକର ଆଲମ, ଏମ୍ଡି ଦାନିଶ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।